ନୂଆ ଓଡ଼ିଶା ଯଦି ଗଠନ କଲେ ତାକୁ ନେଇକି ଆପଣ କାହିଁକି ଅସୁବିଧା ହେଉଛି? ଆପଣ କହୁଛନ୍ତି ରୂପାନ୍ତରଣ କରୁଛନ୍ତି, 44% ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରାଜ୍ୟ ସରକାର ହାଇକୋର୍ଟରେ ଏକଥାକୁ ସତ୍ୟପାଠ ଆକାରରେ ଦର୍ଶାଇଛନ୍ତି। 153% ଅଧିକ ଆୟର୍ବହିଭୂତ ସମ୍ପତ୍ତି ଅଧିକାରୀଙ୍କ ପାଖରୁ ମିଳିଯାଉଛି, ତା ଉପରକୁ ଉପରକୁ ଦେଖିଲେ କେତେ କ'ଣ ହେବ? 24,000 ପ୍ରାଇମେରୀ ସ୍କୁଲରେ ଟିଚର ନାହାନ୍ତି, 15,000 ହାଇସ୍କୁଲରେ ଟିଚର ନାହାନ୍ତି, ଶହ ଶହ ଅଧ୍ୟାପକ ପଦବୀ ଖାଲି, ମଦ ବିପ୍ଳବ ସୃଷ୍ଟି କରିଛନ୍ତି, FDIରେ ସର୍ବନିମ୍ନ ଆମେ, 2-2 କନକ୍ଲେଭ କଲେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ଫରେନ୍ ଗସ୍ତ କଲେ, କିନ୍ତୁ FDIରେ ଭାରତବର୍ଷ ଭିତରେ ଆମର ଦୟନୀୟ ସ୍ଥାନ କାହିଁକି? ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଆମ୍ନା ସାମ୍ନା ଆଜି ରାତି 7:30। Presenting sponsor Kimji Jewelers since 1936। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।